ଶୀତ ଦିନେ ଆଳୁ ପରଟା ଖାଇବା ପାଇଁ ବହୁତ ଭଲ ଲାଗେ। ଏଇଟା ମୁଁ ପୁରୁଣା ଆଳୁରେ କରିଛି, ଆପଣ ଯଦି ନୂଆ ଆଳୁରେ କରିବେ ଏଇଟା ଆହୁରି ବହୁତ ଟେଷ୍ଟ ହେବ। ଆଳୁଟାକୁ ପୂର୍ବରୁ ସିଝେଇକିରି ଗରମ କରି ଥଣ୍ଡା କରି ରଖିଥିବେ, ତାପରେ ତାର କଞ୍ଚା ଲଙ୍କା, ପିଆଜ, କଟା ହେଇଥିବା ଧନିଆ ପତ୍ର ବେଶୀ ମାତ୍ରାରେ ପକାଇବେ, ଅଦା ଛେଚା, ଜିରା ଗୁଣ୍ଡ, ଆମଚୁର ପାଉଡ଼ର ତାପରେ ପକାଇବେ, ଜୁଆଣୀକୁ କ୍ରସ୍ କରି ପକାଇବେ, ତାର ସେଣ୍ଟଟା ତା ଦେହରେ ଆସିବ ଭଲ ଭାବରେ, ନାଲି ଲଙ୍କା ଗୁଣ୍ଡ ଏବଂ ଶେଷରେ ଲୁଣ ପକାଇକିରି ଏହାକୁ ଭଲ ଭାବରେ ସ୍ମାସ୍ କରିବେ। କାରଣ ଯଦି ଭିଣ୍ଡ ଗୁଡ଼ାକ ରହିବ ପରଟାଟା ବେଲିଲା ବେଳେ ସେଇଟା ଫାଟିକିରି ଉପରକୁ ଆସିଯିବ, ପରଟା ଭଲ ଦେଖାଯିବନି। କିନ୍ତୁ ଭଲ ଭାବରେ ଚକଟିକିରି ରଖିବେ ଷ୍ଟଫିଙ୍ଗଟାକୁ, ଏହି ପ୍ରକାର ଦେଖାଯିବ ସେଇଟା। ତାପରେ ମୁଁ ଆଗରୁ ଅଟାକୁ ଚକଟିକି ରଖିଦେଇଥିଲି, ଏବେ ମୁଁ ସେଥିରେ ଗୋଟେ ନେଇକିରି ଗୁଳା ପରି କରୁଛି, ଦେଖନ୍ତୁ କଡ଼ପଟ ଗୁଡ଼ାକ ସରୁ କରୁଛି ଏବଂ ମଝିଟା ମୋଟା ଅଛି, ତା ଫଳରେ ଷ୍ଟଫିଙ୍ଗଟା ଦେଇ ବେଲିଲା ବେଳେ ସେଇଟା ସେହି ଜାଗାରୁ ସ୍ପ୍ରେଡ୍ ଅପ୍ ହେଇକି ଚାରିଆଡ଼କୁ ଯିବ, ଆଉ ପରଟାଟା ଫାଟିବନି। ଏବେ ଏମିତି ଆପଣ ଷ୍ଟଫିଙ୍ଗଟାକୁ ତଳକୁ ଚାପିବେ ଆଉ ଅଟାଟାକୁ ଉପରକୁ ଉଠାଇବେ, ଏଇ ଟାଇପ୍ର ଧୀରେ ଧୀରେ କରିକିରି ଆପଣଙ୍କୁ ଏମିତି ଗୋଲ କରିଦେବେ ଗୁଳା ପରି, ତା ମଧ୍ୟ ଷ୍ଟଫିଙ୍ଗଟା ଅଛି। ଏବେ ଏବେ ଆମେ କ'ଣ କରିବା ନା, କଡ଼ ଗୁଡ଼ାକୁ ପତଳା ପତଳା କରିକିନା ବେଲିବା, କାରଣ ମଝିରୁ ଯଦି ଆପଣ ପ୍ରେସ୍ କରି ବେଲିଦେବେ ସେ ଜାଗାଟା ଫାଟିକିରି ଷ୍ଟଫିଙ୍ଗଟା ଉପରକୁ ବାହାରି ଆସିବ। ଆପଣ ଏପରି କଡ଼ ପଟୁ ଧୀରେ ଧୀରେ କିନା ବେଲିଲେ ସେଇଟା ଚାରିଆଡ଼କୁ ଷ୍ଟଫିଙ୍ଗଟା ଭଲ ଭାବରେ ଖେଳେଇ ହେଇଯିବ। ମୁଁ ମଧ୍ୟ ଆପଣଙ୍କୁ ଆଉ ଗୋଟେ ପ୍ରକାର ଭାବରେ ଶିଖେଇବି ଯେଉଁଟାକି ବହୁତ ସହଜ, ଆପଣ ଏଇ ଟାଇପ୍ର ଗୋଟେ ନେବେ ହାତରେ ଗୁଳା ନେବେ, ତା ଦେହରେ ଷ୍ଟଫିଙ୍ଗଟା ରଖିକିରି ଏମିତି ଉପରକୁ ଉଠେଇବେ ଯେମିତି ଆଗରୁ କରିଥିଲେ ସେଇ ପ୍ରୋସେସ୍ରେ, ଗୁଳାଟାକୁ ଅଟାର ଯେଉଁ ଗୁଳାଟା ଅଛି ତାକୁ ହାତରେ ରଖି ଏମିତି ଉପରକୁ ଅଟାଟାକୁ ଉଠେଇବେ, ଭିତରକୁ ଷ୍ଟଫିଙ୍ଗଟାକୁ ଚାପିବେ, ତାପରେ ଏମିତି ତାକୁ ଗୁଳା ଭଳି କରିଦେଇକିନା ହାତରେ ତାକୁ ଆପଣ ଏମିତି କଲେ ପ୍ରେସ୍ କଲେ ଏଇଟା ଆଉ ବେଶୀ ଫାଟିବାର ଭୟ ନଥାଏ, ଆଉ ଏଇଟା ବି ଷ୍ଟଫିଙ୍ଗଟା ଚାରିଆଡ଼କୁ ସମାନ ଭାବରେ ସ୍ପ୍ରେଡ୍ ଅପ୍ ହୁଏ। ଆ ପୂର୍ବରୁ ମୁଁ ପ୍ୟାନ୍ ବସାଇଛି, ପ୍ୟାନ୍ଟାକୁ ପ୍ରି ହିଟ୍ରେ ରଖିଛି, ଏବେ ଏଇଟା କରିସାରିଲା ପରେ ତାକୁ ନେଇକିନା ପ୍ୟାନ୍ରେ ପକାଇବି। ପ୍ୟାନ୍ ଯଦି ଗରମ ନଥିବ ତେବେ ଏଇଟା ଗୋଟେ ଅଲଗା ପ୍ରକାର ଲାଗିବ ଆଉ ସେଇଟା ଭଲ ସିଝିବନି। ଏହାକୁ ନିହାତି 3 ରୁ 4 ମିନିଟ୍ ପର୍ଯ୍ୟନ୍ତ ବୋଥ୍ ସାଇଡ଼୍କୁ ଓଲଟେଇ ଭଲ ଭାବରେ ସେକିବେ, ତା ଦେହରେ ଏମିତି ସବୁ ଛୋଟ ଛୋଟ ବବଲ୍ ସବୁ ଆସିଯିବ, ଯେତେ ନାଲି ପଡ଼ିବ ସେଇଟା ଏବଂ ଫୁଲିବାକୁ ଲାଗିବ, ଜାଣିବେ ଯେ ଆପଣଙ୍କ ପରଟାଟା ଠିକ୍ ଭାବରେ ସିଝୁଛି ଭିତରୁ। ଉଭୟ ପଟକୁ ନିହାତି ମିଡ଼ିୟମ୍ରୁ ହାଇ ଫ୍ଲେମ୍ରେ 3 ରୁ 4 ମିନିଟ୍ ପର୍ଯ୍ୟନ୍ତ ନିହାତି ସେକିବେ। ଭଲ ଭାବରେ ଏଇଟା ଉଭୟ ପଟୁ ସେକି ହେଇଗଲା ପରେ ଏମିତି ବ୍ରସ୍ରେ ମୁଁ ଘିଅ ମାରୁଛି, ଆଦ୍ୱାରା କମ୍ ଘିଅ ଏତିକି ତେଲ ଲାଗିବ ଆଉ ଏଇଟା ସବୁଆଡ଼େ ଭଲ ଭାବରେ ଲାଗିପାରିବ। ଘିଅରେ ଏଇଟା ବହୁତ ଭଲ ଲାଗେ ଖାଇବା ପାଇଁକି, ସେଥିପାଇଁ ଏହାକୁ ମୁଁ ଘିଅରେ କରିଛି, ଆପଣ ଚାହିଁଲେ ଏହାକୁ ତେଲରେ ମଧ୍ୟ କରିପାରିବେ, କୌଣସି ଅସୁବିଧା ନାହିଁ, କିନ୍ତୁ ଘିଅରେ ଏଇଟା ବେଶୀ ଟେଷ୍ଟ ଲାଗେ ସେଥିପାଇଁ ଏଇଟା ଘିଅରେ କରିଛି। ଏବେ ଏଇଟା ଭଲ ଭାବରେ ହେଇଗଲାଣି, ଆଗକୁ ପ୍ୟାନ୍ରୁ କାଢ଼ିନେବି, ଏବେ ଆମେ ଏହାକୁ ସର୍ଭ କରିପାରିବା ଏବଂ ମଜା ନେବା ଆର। କାହିଁ କ'ଣ କେଉଁଠି ତ ଆଳୁ ଦେଖାଯାଉନି, ହାଇଦ୍ରାବାଦ ବିରିୟାନୀରେ ହାଇଦ୍ରାବାଦ ଦେଖାଯାଏ, ଦେଖାଯାଏ କାଶ୍ମୀର ପାଲରେ କାଶ୍ମୀର ଦେଖାଯାଏ, ଆଳୁପଟା ଆଳୁ ଦେଖାଯାଉନି, ଦେଖି ଗପା।